ନମସ୍କାର, ଏଇଟା ହେଉଛି ମକର ସଂକ୍ରାନ୍ତି ଦିନର ଭିଡ଼ିଓ। ଆମେ ବାଲେଶ୍ୱରରୁ ବନ୍ଦେ ଭାରତରେ ଗଲୁ ଭୁବନେଶ୍ୱର, ଯେଉଁ ମୋର ଏକ୍ଜାମ୍ ପାଇଁ, ଡିଏଭି ଏକ୍ଜାମ୍ ପାଇଁ। ତ ଏବେ ଟ୍ରେନ୍ ଛାଡ଼ିଲା ଆଉ ଏକ୍ଜାମ୍ ବହୁତ କଷ୍ଟରେ ଦେଇଛି। ଭାବି ପାରିନଥିଲି ଏକ୍ଜାମ୍ ଦେବି ବୋଲି, କାହିଁକିନା ଯେହେତୁ ଏଠି ବହୁତ ଥଣ୍ଡା, ଭୁବନେଶ୍ୱରରେ ବିଲକୁଲ ବି ଥଣ୍ଡା ନାହିଁ। ସେଠି ପହଞ୍ଚିଲା, ଘରେ ପହଞ୍ଚିଲା ବେଳକୁ ସେଠି ଆମର ଆଉ ଜଣଙ୍କ ଘର ଅଛି, ଭାଇ ଆଉ ଅପା ମାନେ ଦେଢ଼ଶୁର ସେଇଠି ରୁହନ୍ତି। ତ ସେଇଠି ଯାଇକି ପହଞ୍ଚିଲା ପରେ ଝିଅର ଦେହ ରାତିରୁ ବହୁତ ଜୋର, ତାକୁ ପୁଣି ଜ୍ୱର ଆସିଲା, ବହୁତ ସିରିୟସ୍ ହେଇଗଲା ସିଏ। ଆଉ ତ ସକାଳୁ ମୋତେ ବିଲକୁଲ ଛାଡ଼ିଲାନି। ପୁଣି ଘରେ କେବଳ ପୁରୁଷ ଲୋକମାନେ ହେଇଥିଲେ, ଭାଇ ଆଉ ହଜବେଣ୍ଡ ଆଉ ଶ୍ୱଶୁର। ତ କେମିତି ଭାବରେ ତାକୁ ଛାଡ଼ିକି ଯିବି, କ'ଣ କରିବି ଭାବିକି ବହୁତ କଷ୍ଟରେ ଗଲି ମୁଁ ଏକ୍ଜାମ୍ ଦେବା ପାଇଁ ଆଉ ଦେଇକି ମଧ୍ୟ ଆସିଲି। ଆଜି ମୋର ଥିଲା ଡିଏଭି ଏକ୍ଜାମ୍। ତ ଏଇଠି ଦେଖନ୍ତୁ, ମିରର ଇମେଜ୍ରୁ କ୍ୱେଶ୍ଚନ୍ ଆସିଛି, ୱାଟର୍ ଇମେଜ୍ରୁ ମଧ୍ୟ କ୍ୱେଶ୍ଚନ୍ ଆସିଥିଲା, ବ୍ଲଡ଼ ରିଲେସନ୍ରୁ କ୍ୱେଶ୍ଚନ୍ ଆସିଥିଲା, ଡିରେକ୍ସନ୍ ଟେଷ୍ଟ ଆସିଥିଲା, ଡାଟା ସଫିସିଏନ୍ସିରୁ ଆସିଥିଲା, ଇମେଜ୍ କମ୍ପ୍ଲିସନ୍ ଆସିଥିଲା, ସିଟିଂ ଆରେଞ୍ଜମେଣ୍ଟ, ନମ୍ବର ସିରିଜ୍ ଆଉ ଏସବୁ ପୁରା ବେଶୀ କରିକି ଇମେଜ୍ରୁ ଆସିଥିଲା। ଇମେଜ୍ କମ୍ପ୍ଲିସନ୍, ତିନିଟା ଇମେଜ୍ ଦେଇଥିବ, ଏଇଟା ଫିଲ୍ଅପ୍ କର। ତ ଟାଇମ୍ ତ ମୋତେ ଅଣ୍ଟିଲାଣି। ତ ଆପଣମାନେ ଭଲସେ ସହଜ କଷ୍ଟ ମାନେ କ'ଣ ମଡରେଟ୍ ଲେବୁଲ୍ରେ ଥିଲା, ତ ଆପଣମାନଙ୍କୁ ହେଭି ପ୍ରାକ୍ଟିସ୍ ଦରକାର। ତାପରେ ବାୟୋଲୋଜି ଯଦି କହିବି, ପ୍ଲାଜମା ମେମ୍ବ୍ରେନ୍ ଯେଉଁ ଲିପିଡ଼ ବାଇଲେୟାର, ପ୍ରୋଟିନ୍ର ଲେୟାର, ପ୍ରୋଟିନ୍ କେତେ ତାର କ'ଣ based on the extraction mode କେତେ ଟାଇପ୍ର ପ୍ରୋଟିନ୍, ଲିପିଡ଼ ବାଇଲେୟାର କ'ଣ, ଲିପିଡ଼ ବାଇଲେୟାର, ଲିପିଡ଼ର କେତୋଟି ଲେୟାର, ଫସ୍ଫୋଲିପିଡ଼ ନା ଫସ୍ଫୋଗ୍ଲିସେରଲ୍ ଲିପିଡ଼ ହେଲା, ଏସବୁ ଥିଲା। ତାପରେ ଜେନେଟିକ୍ସରୁ ବେଶୀ କରିକି କ୍ୱେଶ୍ଚନ୍ ଆସିଥିଲା, ଯେଉଁ କ'ଣ ଯେଉଁ ମଦରର କ'ଣ ହେୟାର କଲର୍ ଏମିତି, ଫାଦର ଏମିତି, ତ ତାଙ୍କର ଯେଉଁ ପିଲାର କେମିତି କଲର୍ ହେବ। ବ୍ୟାକ୍ଟେରିଆ ଫେଜ୍ରୁ କ୍ୱେଶ୍ଚନ୍ ଆସିଥିଲା। ତାପରେ ବ୍ଲଡ଼ କମ୍ପୋଜିସନ୍, ବ୍ଲଡ଼ରେ ଏରିଥ୍ରୋସାଇଟ୍ରେ ପ୍ରୋଟିନ୍ର କମ୍ପୋଜିସନ୍ କେତେ, ଟାଇଡାଲ୍ ଭଲ୍ୟୁମ୍ କାହାକୁ କୁହନ୍ତି। ରେସ୍ପିରେସନ୍ରୁ ମଧ୍ୟ କ୍ୱେଶ୍ଚନ୍ ଆସିଥିଲା। ଆଉ ଜେନେଟିକାଲ୍ ଡିଜର୍ଡ଼ର, ଡାଉନ୍ ସିଣ୍ଡ୍ରୋମ୍ କେମିତି ହୁଏ, ଇଭଲ୍ୟୁସନ୍ର କ୍ୱେଶ୍ଚନ୍ ଆସିଥିଲା। ଜେନେଟିକାଲ୍ ଡିଜର୍ଡ଼ରରୁ ଗୋଟିଏ ନୁହେଁ, ଦୁଇ ତିନିଟା କ୍ୱେଶ୍ଚନ୍ ଆସିଥିଲା। କେମିଷ୍ଟ୍ରିରେ ମେନଲି ଆସିଥିଲା ଅକ୍ସିଡେସନ୍ ଷ୍ଟେଟ୍, ପିରିୟଡ଼ିକ୍ ଲେବୁଲ୍ କେଉଁ ଗ୍ରୁପ୍ରେ କ'ଣ, ଆଉ ଯେଉଁ ହାଇବ୍ରିଡାଇଜେସନ୍ର କ୍ୱେଶ୍ଚନ୍ ଆସିଥିଲା। ଆଉ ବାୟୋଲୋଜି ହେଉ କିମ୍ବା କେମିଷ୍ଟ୍ରି ହେଉ, ମେନଲି ଆସିଥିଲା ମୋଷ୍ଟଲି ଯେଉଁ ଆସର୍ସନ୍ ଆଉ ରିଜନିଂ, ମାନେ ସରି, ତାର ରିଜନ୍ ମାନେ ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚନ୍ ଆସିଥିଲା। ତ କ୍ୱେଶ୍ଚନ୍ ଜଣେ ଯଦି ଭଲ ଭାବରେ ପ୍ରିପାରେସନ୍ କରିଥିବ, ତାହେଲେ କ'ଣ ତା ପାଇଁ ତ ଏଇଟା ବହୁତ ଭଲ ରହିବ। ମୁଁ କହିବିନି କ୍ୱେଶ୍ଚନ୍ ଟଫ୍ ଆସିଥିଲା ବୋଲି, କିନ୍ତୁ ପ୍ରାକ୍ଟିସ୍ ବହୁତ ଦରକାର। ଯେମିତି ଆସିଥିଲା କି ଯେଉଁ ଷ୍ଟ୍ରେପ୍ଟୋକକସ୍ ନିମୋନିଆ ଯଦି ଜଣକୁ ଆଟାକ୍ କରୁଛି, ତାର ଫାର୍ଷ୍ଟ ଷ୍ଟେପ୍ କ'ଣ? ସେ କ୍ୟାପସୁଲ୍ ଫର୍ମେସନ୍ କରିବ ନା ଟକ୍ସିନ୍ ରିଲିଜ୍ କରିବ ନା ବାୟୋଫିଲ୍ମ ପ୍ରଡ୍ୟୁସ୍ କରିବ ନା ତା ଭିତରେ ବର୍ଷ୍ଟ କରିବ, ଏଇସବୁ କ୍ୱେଶ୍ଚନ୍ ଆସିଥିଲା। ତ ଏସବୁ ତ ଏନ୍ସିଆର୍ଟିରେ ନାହିଁ, ତ ଆମକୁ ଆଉ ଟିକେ ପିଜି ମାନେ +3 ଲେବୁଲ୍ ପର୍ଯ୍ୟନ୍ତ ଯିବା ପାଇଁ ପଡ଼ିବ ହେଲା। ତ ଏମିତି ଭାବରେ ଆସିଲା କ୍ୱେଶ୍ଚନ୍। ଆପଣମାନେ ଚାହିଁଲେ ପ୍ରାକ୍ଟିସ୍ କରିପାରିବେ ଭଲସେ। ଆଉ ନେକ୍ସଟ ମୁଁ ଆଜିଠୁ କ'ଣ, ଆଜି ତ ମୁଁ ଥକି ଯାଇଛି, ତଥାପି ମାନେ କ'ଣ 2 ଦିନର ଜର୍ଣ୍ଣି, ତାପରେ ବି ଭାବିଛି ଯେ ମୁଁ ଆଜି କିଛି ନହେଲେ ମୁଁ ଏଲ୍ଟିଆର୍ ପାଇଁ ଷ୍ଟାର୍ଟ କରିବି। ଭାବି ନେଇଛି ଆମର ଲାଷ୍ଟ ଚାନ୍ସ ବୋଲି ଏଇଟା, କାହିଁକିନା ଏଜ୍ ଯେହେତୁ ରିଡ୍ୟୁସ୍ ହେଇଗଲା, ତ ଏଇଟା ଲାଷ୍ଟ ଚାନ୍ସ ଭାବିକି ଚାଲନ୍ତୁ। ଆପଣମାନେ ମଧ୍ୟ ମୋ ସହିତ ପ୍ରିପେୟାର କରନ୍ତୁ। ଜୟ ଜଗନ୍ନାଥ। କାଲି ଦେଖାହେବ। ଆଜି ମୁଁ କ'ଣ କ'ଣ ପଢ଼ିଲି, ପ୍ରଥମେ ତିଆରି କରିନେବି ତାର ଷ୍ଟ୍ରାଟେଜି, କ'ଣ କ'ଣ ପଢ଼ିବାର ଅଛି, ଦେନ୍ ଆଗକୁ ଯିବା।